ଦେଶରେ ଚାଇଲ୍ଡହୁଡ୍ କ୍ୟାନ୍ସର ନେଇ ଗୋଟେ ବ୍ୟାପକତା ଦେଖାଯାଇଛି, ଯାହା ବର୍ତ୍ତମାନ ଦେଖିବା ଓଡ଼ିଶାରେ ଏମ୍ସ ମେଡ଼ିକାଲରେ ଅଧିକାଂଶ ଯେଉଁ କୁନି ଶିଶୁ ଅଛନ୍ତି ସେମାନେ ଚିକିତ୍ସିତ ହେଉଛନ୍ତି। ଆଜି ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ଏହାର ନିରାକରଣ ହୋଇପାରିବ ଏଇ ଯେଉଁ ଚାଇଲ୍ଡ କ୍ୟାନ୍ସରକୁ। ମ୍ୟାଡ଼ାମ ସୂଚନା ଟିମ୍ କି ସ୍ୱାଗତ, କ'ଣ କହିବେ ମ୍ୟାଡ଼ାମ ଏହାର ରୋଗର କାରଣ ନିରାକରଣ ବିଷୟରେ? ଯେମିତି ବଡ଼ ଲୋକମାନଙ୍କର କାରଣ ଅଛି ଯେ ତମାଖୁ ଖାଇଲେ କିମ୍ବା ସିଗାରେଟ୍ ଟାଣିଲେ କିମ୍ବା ଆଲକୋହଲ ନେଲେ, ଏମିତି ବହୁତ କାରଣ ଅଛି, ବଟ୍ ଶିଶୁମାନଙ୍କର କ୍ୟାନ୍ସରର କୌଣସି କାରଣ ନଥାଏ। କେତେ ଗୁଡ଼ିଏ ବେମାରୀ ଅଛି ଯେମିତିକି ଆଖିର କ୍ୟାନ୍ସର ଯାହାର କି ଜେନେଟିକ୍ କାରଣ ଅଛି, ବଟ୍ ମ୍ୟାକ୍ସିମମ୍ କେସେସ୍ରେ ଶିଶୁମାନଙ୍କର ରୋଗର କୌଣସି କାରଣ ନଥାଏ। ସୋ ଆମର ଏଇଠି ଅସୁବିଧା ହେଉଛି, ବାହାରେ ଯଦି ଆପଣ ଦେଖିବେ ଆପଣ ଅଲଗା ଡେଭଲପ୍ଡ କଣ୍ଟ୍ରିଜ୍ରେ, ସେଥିରେ ଚାଇଲ୍ଡହୁଡ଼ କ୍ୟାନ୍ସରର ଟ୍ରିଟମେଣ୍ଟରେ ପାଖାପାଖି 75-80% ପିଲାମାନେ ଭଲ ହୋଇଯାଆନ୍ତି, କିନ୍ତୁ ଆମେ ସେତିକି ଆଚିଭ୍ କରିପାରିନେ। କାହିଁକିନା ଆମର ଯେତେବେଳେ ପିଲାମାନେ ଦେଖେଇବା ପାଇଁ ଆସନ୍ତି ଆମ ପାଖକୁ ପହଞ୍ଚିଲା ବେଳକୁ, ସେତେବେଳକୁ ସେମାନେ ସବୁ ଆଡ଼ଭାନ୍ସ ଷ୍ଟେଜେସ୍ରେ ଥାଆନ୍ତି, ଆଡ଼ଭାନ୍ସ ଷ୍ଟେଜ୍ରେ। ତେଣୁ ଯଦି ପ୍ରଥମରୁ ଡିଟେକ୍ଟ ହୋଇଯାଏ, ଚାଇଲ୍ଡହୁଡ଼ କ୍ୟାନ୍ସରର କ୍ୟୁର ରେଟ୍ ବହୁତ ଭଲ। ଯେମିତିକି ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ ଗୋଟେ ରୋଗ, ଯେଉଁଠିକି ବାହାରେ ସେମାନେ ପାଖାପାଖି 90% କେସେସ୍ରେ, 80-90% କେସେସ୍ରେ ଭଲ ହୋଇଯାଉଛନ୍ତି, କିନ୍ତୁ ଆମର ଏଠି ଅସୁବିଧା ରହୁଛି କ'ଣ କି ପିଲାମାନେ ସବୁବେଳେ ଆମ ପାଖକୁ ଟିକେ ଲେଟ୍ରେ ଆସୁଛନ୍ତି। ତା'ର କାରଣ ହେଉଛି ଯେ ଚାଇଲ୍ଡହୁଡ଼ କ୍ୟାନ୍ସରର ଯେଉଁ ଲକ୍ଷଣ, ଯେମିତିକି ପର୍ସିଷ୍ଟେଣ୍ଟ ଫିଭର ରହିଲା, ବହୁତ ଦିନ ଧରିକି ଜ୍ୱର ଲାଗି ରହିବା, କି ଓଜନ କମିଯିବା, କି ଭୋକ ନ ଲାଗିବା, କି କେଉଁଠି ମାଡ଼ ହୋଇଗଲେ ଜଲ୍ଦି କେଉଁଠି ଜାଗାରୁ ବ୍ଲିଡ଼ିଂ ହେବା, କିମ୍ବା କେଉଁଠି ସ୍ୱେଲିଂ ହୋଇଥିବ, ଏଇସବୁ ଗୁଡ଼ାକ ଅଲଗା ପ୍ରକାର ବହୁତ ଇନଫେକ୍ସିୟସ୍ କଜ୍ରେ ବି ଦେଖାଯାଏ, ଯେଉଁଟାକି କ୍ୟାନ୍ସର ନୁହଁ। କିନ୍ତୁ ଚାଇଲ୍ଡହୁଡ଼ କ୍ୟାନ୍ସର କ୍ୟୁର ରେଟ୍ ଆଡଲ୍ଟ କ୍ୟାନ୍ସର ଅପେକ୍ଷା ବହୁତ ଅଧିକା, ବହୁତ ଭଲ। କ୍ୟୁର କଥା କହୁଛୁ, ଯେଉଁଟାକି ଭଲ ହୋଇଯିବେ, ଭଲ ହୋଇଗଲା ପରେ ସେମାନେ ତାଙ୍କର ଗୋଟେ ପ୍ରଡକ୍ଟିଭ୍ ଲାଇଫ୍ ବି ଲିଡ଼୍ କରିପାରିବେ। ସୋ ପ୍ରଡକ୍ଟିଭ୍ ଲାଇଫ୍ ଲିଡ଼୍ କରିବେ ମାନେ ଭଲ ହୋଇଗଲା ପରେ ସେମାନେ ତାଙ୍କର ପଢ଼ା କଣ୍ଟିନ୍ୟୁ କରିପାରିବେ, ପଢ଼ିକିରି ସେମାନେ ଜବ୍ କରିପାରିବେ, ଆଣ୍ଡ ବହୁତ କେସେସ୍ରେ ସେମାନେ ବାପା ମାଆ ବି ହୋଇପାରିବେ, ତାଙ୍କର ମାନେ ମ୍ୟାରେଜ୍ କରିପାରିବେ, ଆଣ୍ଡ ସେମାନଙ୍କର ବି ପିଲା ହୋଇପାରିବ। ତେଣୁ ପ୍ରଡକ୍ଟିଭ୍ ଲାଇଫ୍ ବହୁତ କେସେସ୍ରେ ଇଏ ହେଉଛି। ତେଣୁ ଏଇଟାକୁ ଆମକୁ, ଏକ ତ ହେଉଛି ଚାଇଲ୍ଡହୁଡ଼ କ୍ୟାନ୍ସର କ୍ୟୁରେବୁଲ୍, ସେଥିପାଇଁ କି ଟ୍ରିଟମେଣ୍ଟ ନେବା କଥା, କାରଣ ଟ୍ରିଟମେଣ୍ଟ ସରିଗଲା ପରେ ବି ଯାହା ସେମାନେ କ୍ୟାନ୍ସର, କାରଣ ଚାଇଲ୍ଡହୁଡ଼ କ୍ୟାନ୍ସରରେ ଯେ ଟ୍ରିଟମେଣ୍ଟ ନେଇଥିବ ତା'ର ଆଗରେ ବହୁତ ଲାଇଫ୍ ପଡ଼ିଛି, ସେ 30-40-50 ବର୍ଷ ଆହୁରି ବଞ୍ଚିବ। ତ ସେଥିପାଇଁ କି ସେମାନେ ଫଲୋଅପ୍ରେ ରହିବା ଦରକାର, ସୋ ଦ୍ୟାଟ୍ ସେମାନେ ଯାହା କେମୋଥେରାପି ନେଇଛନ୍ତି କିମ୍ବା ରେଡ଼ିଓଥେରାପି ନେଇଛନ୍ତି ତାହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ସାଇଡ୍ ଇଫେକ୍ଟ, ତ ସେଗୁଡ଼ାକୁ ବି ଆମକୁ ଫଲୋଅପ୍ କରିକି ଦେଖିବା ପାଇଁ ପଡ଼େ। ତ ସେଥିପାଇଁ କି ଟ୍ରିଟମେଣ୍ଟ କରିବା, ଟ୍ରିଟମେଣ୍ଟ ପରେ ଫଲୋଅପ୍ରେ ରହିବା, ଆଣ୍ଡ ଏମ୍ସ ପରି ଇନଷ୍ଟିଚ୍ୟୁସନ୍ରେ ଚାଇଲ୍ଡହୁଡ଼ କ୍ୟାନ୍ସରର ଟ୍ରିଟମେଣ୍ଟରେ ଯେଉଁ କେମୋଥେରାପି ୟୁଜ୍ ହୁଏ ସେଗୁଡ଼ା ବହୁତ ଶସ୍ତା, ବହୁତ କିଛି ଅଧିକା ଦାମ୍ ନୁହଁ। ତେଣୁ ଲୋକମାନେ ଭାବିବା କଥା ନୁହେଁ ଯେ କ୍ୟାନ୍ସର ଟ୍ରିଟମେଣ୍ଟ ବହୁତ ଅଧିକା ଦାମ୍ ଲାଗିବ, ସେଇଟା ବି ନୁହେଁ। କ୍ୟାନ୍ସରର ଯେଉଁ ଚାଇଲ୍ଡହୁଡ଼ କ୍ୟାନ୍ସରର ଯେଉଁ ମଲେକ୍ୟୁଲ ଆମେ ୟୁଜ୍ କରୁଛେ କେମୋଥେରାପି ଡ୍ରଗ୍, ସେଗୁଡ଼ା ବହୁତ ଶସ୍ତା ଡ୍ରଗ୍ ଆଉ ଇଜିଲି ଆଭେଲେବଲ। ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ସେଥିରେ ବହୁତ ଲୋକ ଉପକୃତ ହେଉଛନ୍ତି। ସେମିତି ଆୟୁଷ୍ମାନ ଭାରତ ଯୋଜନା ବି ଅଛି, ସେଥିରେ ବି ମିଳୁଛି। ପ୍ଲସ୍ ଆମର ଯେମିତି ଆଜି ଅର୍ଗାନାଇଜେସନ୍ କରୁଛନ୍ତି, ବହୁତ NGO ମାନେ ଅଛନ୍ତି, ଆମର ଯେମିତି ଉମିଦ ଅଛନ୍ତି, କ୍ୟାନ୍କିଡ୍ସ ଅଛି, ଏମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ପିଲାମାନଙ୍କୁ ମେଡ଼ିସିନ୍ ଦେବାରେ। ଆଣ୍ଡ ଯେହେତୁ ଯେମିତିକି ମୁଁ କହିଲି ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ ବହୁତ କମନ୍ ଛୁଆମାନଙ୍କର, ତା'ର ଟ୍ରିଟମେଣ୍ଟ ହେଉଛି 2.5 ବର୍ଷ। ତ 2.5 ବର୍ଷରୁ ପ୍ରଥମ 6 ମାସ ଏଇ ପାଖରେ ରହିକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯେଉଁ ଲୋକମାନେ ଏତେ ଦୂରରୁ ଆସୁଛନ୍ତି ସେମାନେ କେଉଁଠି ରହିବେ? ତେଣୁ ଆମର ଯେଉଁ NGO ମାନେ ଅଛନ୍ତି ସେମାନେ ସବୁ ଏଠି ସେବା ଗୃହ କରିଛନ୍ତି, ଯେଉଁଥିରେ ସେମାନେ ସେମାନଙ୍କୁ ମାଗଣା ରହିବା ପାଇଁ ଦେଉଛନ୍ତି ଆଣ୍ଡ ଖାଇବା ପାଇଁ ଦେଉଛନ୍ତି। ପ୍ଲସ୍ କିଛି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଟ୍ରାନ୍ସପୋର୍ଟ ବି କରୁଛନ୍ତି ତାଙ୍କ ଫ୍ୟାସିଲିଟିରେ, ତ ସେମାନେ ବହୁତ ସାହାଯ୍ୟରେ ହେଲ୍ପ କରୁଛନ୍ତି। ତେଣୁ ଆମେ ଏଇଆ କହିବୁ ଯେ ଚାଇଲ୍ଡହୁଡ଼ କ୍ୟାନ୍ସର କ୍ୟୁରେବଲ୍, ତେଣୁ ଆସିକି ଟ୍ରିଟମେଣ୍ଟ ନେବା ଉଚିତ, ଟ୍ରିଟମେଣ୍ଟ ପରେ ଫଲୋଅପ୍ରେ ରହିବା ଉଚିତ। କ୍ୟାନ୍ସରର ଟ୍ରିଟମେଣ୍ଟରେ ଏତେ କିଛି ଅଧିକା ପଇସା ଖର୍ଚ୍ଚ ହେଉନାହିଁ, ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଅଛି ଆଉ ଆମକୁ ବହୁତ ସ୍ୱେଚ୍ଛାସେବୀ ମାନେ ଅନୁଷ୍ଠାନ ମାନେ ସାହାଯ୍ୟ ବି କରୁଛନ୍ତି। ମ୍ୟାଡ଼ାମ ଯେଉଁ ଯେତେବେଳେ ଛୋଟ ପିଲାମାନଙ୍କୁ ଏସବୁ ଆସୁଛି ସିମ୍ପଟମ୍, କ'ଣ ବାପା ମାଆଙ୍କ ଭିତରେ ଆଗରୁ ଥାଏ କି ସେମିତି କିଛି? ନାଇଁ, ସେମିତି କିଛି ନାହିଁ। ଆଉ ସେମାନଙ୍କର ଅଲଗା ପିଲା ହେଲେ ବି ତାଙ୍କର ସେମିତି କିଛି ହେବ ସେମିତି ନାହିଁ, ତାଙ୍କର ଆବସୋଲ୍ୟୁଟଲି ନର୍ମାଲ ପିଲା ବି ଜନ୍ମ ହେବେ। ମୁଁ ଯେମିତି କହିଲି କେତୋଟି କ୍ୟାନ୍ସର ଅଛି, ଯେମିତି ଆଖିର ରେଟିନୋବ୍ଲାଷ୍ଟୋମା ଯେଉଁଟାକି ଜେନେଟିକ୍, ସେଇଟା ଏମିତି ହେଇପାରେ, ବଟ୍ ମ୍ୟାକ୍ସିମମ୍ କେସେସ୍ରେ କିଛି କାରଣ ନାହିଁ, ଜେନେଟିକ୍ ନାହିଁ, ବାପା ମାଆଙ୍କଠୁ ଆସିବନି, କିମ୍ବା ବାପା ମାଆଙ୍କର ଆଉ ଛୁଆ ହେଲେ ତାପରେ ସେମାନଙ୍କର ବି ଆସିବାର ସମ୍ଭାବନା କମ୍।
ହଁ, ସୋ ଦେଟ୍ ସେମାନେ ଟ୍ରିଟମେଣ୍ଟ ପାଇଁ ଆମକୁ ଜଲ୍ଦି ଆସିବେ। ଆମେ ଯଦି ଧରନ୍ତୁ ସାର୍ କହୁଥିଲେ ୱିଲ୍ମସ୍ ଟ୍ୟୁମର୍, ସଲିଡ୍ ଟ୍ୟୁମର୍ ଏମିତି ଅଛି, ଆମେ ଷ୍ଟେଜ୍ ୱାନ୍ ଷ୍ଟେଜ୍ ଟୁରେ ଦେଖୁନୁ କ୍ୟାନ୍ସର। ଏଠି ସମସ୍ତେ ଆସୁଛନ୍ତି ଆମ ପାଖକୁ ଷ୍ଟେଜ୍ ଥ୍ରୀ ଷ୍ଟେଜ୍ ଫୋର୍, ତ ଷ୍ଟେଜ୍ ଥ୍ରୀ ଷ୍ଟେଜ୍ ଫୋର୍ ହେଲା ବେଳକୁ ନର୍ମାଲି ତାଙ୍କର କ୍ୟୁର୍ ରେଟ୍ କମିଯାଉଛି, ସେଇଠି ଷ୍ଟେଜ୍ ୱାନ୍ ଷ୍ଟେଜ୍ ଟୁରେ ସେମାନଙ୍କୁ କ୍ୟୁର୍ ରେଟ୍ ବହୁତ ଅଧିକା। ତେଣୁ ସେମାନେ ଯଦି ଜଲ୍ଦି ଆସନ୍ତେ ଆମ ପାଖକୁ ତାହେଲେ କ୍ୟୁର୍ର ଚାନ୍ସ ବହୁତ ଅଧିକା ହୁଅନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତେ ଆମ ପାଖକୁ ଆଡ଼ଭାନ୍ସ ଷ୍ଟେଜ୍ରେ ହିଁ ଆସନ୍ତି। 2016 ମୁଁ ଏଠି ଜଏନ୍ କଲି, ତ ସେବେଠୁ ଆମର ଟ୍ରିଟମେଣ୍ଟ ଅଛି। ଆଣ୍ଡ ଏଇଟା ଆଇ ଥିଙ୍କ ଆମର ଓଡ଼ିଶାରେ ଏଠି ଅଛି, ଆଣ୍ଡ ଆମ ପାଖରେ ୱେଷ୍ଟ ବେଙ୍ଗଲ, ଆପଣ ଯଦି ଦେଖିବେ ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ତ ସେଠୁ ବି ବହୁତ ପେସେଣ୍ଟ ଆସୁଛନ୍ତି। ଉପରେ ଆପଣ ଶୁଣୁଥିଲେ ଚାଇଲ୍ଡହୁଡ଼ କ୍ୟାନ୍ସର ଯେଉଁ ରହିଛି ଡିଜିଜ୍, ଆକୁ ୟାର ଯେଉଁ ଲୋକମାନେ ପ୍ୟାନିକ୍ ନ ହୋଇକି ନିଜ ପିଲାଙ୍କର ଯେତେବେଳେ କିଛି ସମସ୍ୟା ହେଉଛି, ଏଇ ସାଇନ୍ ଆଣ୍ଡ ସିମ୍ପଟମ୍ ଯେଉଁ ଜଣାପଡ଼ୁଛି ତାକୁ ଇମିଡ଼ିଏଟଲି ଏମ୍ସ ମେଡ଼ିକାଲ ସହିତ ସିଧାସଳଖ ଯୋଗାଯୋଗ କରି ପ୍ରାଇମେରୀ ଷ୍ଟେଜ୍ରେ ଚିକିତ୍ସା ଆରମ୍ଭ କଲେ ଜଲ୍ଦିରୁ ବହୁତ ଜଲ୍ଦି ଏ ଉପରେ ନିରାକରଣ ହୋଇପାରିବ ବା ଚିକିତ୍ସିତ ହୋଇକି ସେ ଭଲ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଧୀରେନ୍ଙ୍କ ସହିତ ସୂଚନା ଟିଭି।